ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଆଉ ଏକ ନୂଆ ଜିକେ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ରୋଚକ ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର। ଦେଖିବା, ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଆପଣ କେତୋଟିର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀରେ ଏମିତି କେଉଁ ଦେଶ ଅଛି ଯାହାର ନାମ ଏ ଅକ୍ଷର ନାହିଁ? Option A India, option B Egypt, option C China, option D Japan. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ସାରା ଜୀବନ ବଢ଼ି ଚାଲେ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି କାନ ଓ ନାକ, ଅପସନ୍ ଡି ମସ୍ତିଷ୍କ। ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନ ଓ ନାକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃଦୟ ଅଛି? Option A octopus, option B dolphin, option C କଙ୍କଡ଼ା, ଅପସନ୍ ଡି ତିମି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ ପ୍ରାୟ 45ରୁ 50 ସେମି ପର୍ଯ୍ୟନ୍ତ ଲମ୍ବା ହୋଇପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଯେତେ ଶୁଖାଏ ସେତେ ନିଜେ ଓଦା ହୁଏ? ଅପସନ୍ ଏ ଛତା, ଅପସନ୍ ବି କପଡ଼ା, ଅପସନ୍ ସି ତଉଲିଆ, ଅପସନ୍ ଡି କାଗଜ। ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତଉଲିଆ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହାର ମୁହଁ, ଦୁଇଟି ହାତ ଅଛି କିନ୍ତୁ ଗୋଡ଼ ନାହିଁ? ଅପସନ୍ ଏ ଘଡ଼ି, ଅପସନ୍ ବି ପୁତଳି, ଅପସନ୍ ସି ଟେବୁଲ, ଅପସନ୍ ଡି ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଆପଣଙ୍କର ସମୟ ସରିଯାଇଛି। ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ବୈଶ୍ୟ, ଅପସନ୍ ସି କ୍ଷତ୍ରିୟ, ଅପସନ୍ ଡି ଶୂଦ୍ର। ଏହାର ଉତ୍ତର ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଶ୍ୟ। ତେବେ ବନ୍ଧୁଗଣ, ଆଜିର ଜିକେ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଜିକେ କୁଇଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। ଶେଷ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।